ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଚିକି ସେ ଗୁଣ୍ଡାକୁ ଗୋଡ଼େଇ ଗୋଡ଼େଇ ନେଉଥିବା ବେଳେ ହଠାତ୍ କିନା ସେ ଗୋଟେ ପଥର ମାରିଦେବ। ସେତିକି ବେଳେ ସେ ଗୁଣ୍ଡା ତଳେ ପଡ଼ିଯିବ ଏବଂ ଚିକି ସେ ପଞ୍ଜୁରୀ ଭିତରେ ବନ୍ଧା ହେଇଯିବ ଏବଂ ବାହାରକୁ ବାହାରି ପାରିବେ ନାହିଁ। ଏବଂ ଚିକି କହିବ, କାହିଁକି ମୋତେ ଏମିତି କଲ ଏବଂ କ'ଣ ପାଇଁ ମୋ ମମିଙ୍କୁ ମାରିବାକୁ ଚାହୁଁଛ, ଏମିତି କହିବ। ତାପରେ ସେ ପଞ୍ଜୁରୀ ଭିତରେ ବନ୍ଧା ହେଇଥିବା ନିଶାଙ୍କୁ ଜଣାଥିବ ଯେ ସେ ଚିକି ଆଉ ତାର ଯଶୋଦା ମା କେବେ ମରିନାହାନ୍ତି ଏବଂ ସେଥିପାଇଁ ସେ ଗୁଣ୍ଡା ପଠେଇଥିବ। ଏବଂ ଦର୍ଶକ ବନ୍ଧୁ, ଆଉ ଶମ୍ଭୁଙ୍କର ଏଣ୍ଟ୍ରି ହେବ ଏବଂ ଶମ୍ଭୁ କହିବ ଯେ ତୋତେ ମାରିବା ପାଇଁ ଆଣିଛୁ, ତୋତେ ଛାଡ଼ିବା ପାଇଁ ନୁହଁ, ଏମିତି ସେ ଶମ୍ଭୁ କହିବ। ତାପରେ ଚିକି ଆଶ୍ଚର୍ଯ୍ୟ ହେଇ ପଚାରିବ, ଶମ୍ଭୁ, ଶମ୍ଭୁ କିଏ? ଶମ୍ଭୁ କହିବ ଯେ ଓକିଲ ଏବଂ ମିସେସ୍ ଯଶୋଦାଙ୍କର ମୋ ସହିତ କନେକ୍ସନ୍ ଅଛି। ପରିବାର କିଛି ଯୋଡ଼ିଯାଏ ଏବଂ ପରିବାର କିଛି ଭାଙ୍ଗିଯାଏ, ସେଇଟା ତ ଭଗବାନ ଉପରେ ନିର୍ଭର କରେ, ଏମିତି କହିବ ସେ ଶମ୍ଭୁ। ଦର୍ଶକ ବନ୍ଧୁ, ଶମ୍ଭୁ କିଏ ଆଉ ଚିକି କ'ଣ ସେ ପଞ୍ଜୁରୀ ଭିତରୁ ବାହାର କରି ସେ ଯଶୋଦା ଦେବୀଙ୍କୁ ବଞ୍ଚେଇ ପାରିବ ଏବଂ ସେ ରାମକୁ ଦୁଇ ଜଣଙ୍କୁ ବଞ୍ଚେଇ ପାରିବ, ଖାଲି ଦେଖିବାକୁ ଖାଲି ବାକି ରହିଲା।